ଏପଟା ଦିଟା ଗୋଲ ବୁଲେଇ ଦେଲା ତା ଉପରେ ତୁ ଗୁଲାମ ନେଇକି ମୁଁ ଶାଢ଼ୀ ବା ବସି ଦେଇଛି ଖଣ୍ଡେ ଆଣିବା ଆଉ ତମ ବାଇରେ ସବିତା କଦଳୀ ଚପକା ହଁ ବା ସେଇଟା ଖୁଡ଼ି ପକେଇଦେଲା ମୁଁ ପକେଇଛି କିଏ ପକେଇଲା ମୁଁ ତ ସେଠି ଥୋଇଥିଲି ଆଗରୁ ସେଇ ସଞ୍ଜୁ ପକେଇଲା ଟିକେ ଅନେଇଛି ସିଏ ତାକୁ ଟିକେ ଦେଖ ସିଏ ଅନେଇଛି ଆଣିଛି ଇଏ ବା ସିଆଡ଼େ ପଳଉଛି ଖୁଡ଼ି ଧରତା ଏଠି ତେଲି ଛାଡ଼ି ଜାନା ଧର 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 ଏଠାରେ ଥୋଇ ଦିଅ